ଏପଟେ ଯାଉଥିଲି ନୂଆ ଷ୍ଟୋର ଗୋଟେ ଦେଖିଲି ଆଉ ଷ୍ଟୋରଟା ମାନେ ଯାହା ଆମେ ଖୋଜୁଥିଲୁ ସେଇଭଳିଆ ଷ୍ଟୋର କାହିଁକିନା ଆମେ ସବୁବେଳେ ଚାହୁଁ ଯେମିତି ଆମେ ଛୁଆବେଳେ ନିଜେ ହାତରେ ସବୁ ଜିନିଷ ତିଆରି କରୁଥିଲୁ ଏବେ ସେଇଟା ଧୀରେ ଧୀରେ ଏକ ତ ଲୋକଙ୍କ ପାଖରେ ଟାଇମ୍ର ବହୁତ ହବା ଆଉ ଲୋକ କେଉଁଠୁ ଖୋଜିକି ପାଇବେ ଜିନିଷଟା ବହୁତ ହବା ମ୍ୟାକ୍ସିମମ୍ ଲୋକ ଅନଲାଇନ୍ରେ ସବୁ ଜିନିଷ ଖୋଜୁ ବଟ୍ ଏଇ ଷ୍ଟୋରରେ ଆପଣ ଅନଲାଇନ୍ରେ ଯାହା ପାଇବେ ତାଠୁ ବହୁତ ଅଧିକ ଜିନିଷ ଏଠି ମିଳୁଛି ମୋର ଉପରେ ଏଇ ଷ୍ଟୋରର ଯିଏ ଓନର ଅଛନ୍ତି ସେ ଖାଲି ଷ୍ଟୋର ଓପନ୍ କରିବା ସହିତ ନୁହଁ ତା ସାଙ୍ଗରେ ବହୁତ ସାରା ମାନେ ବନେଇବାକୁ ମାନେ ଅପସନ୍ ବି ଦେଉଛନ୍ତି ଛୁଆମାନେ ଏଠି ବସିକି ନିଜେ ବି କ୍ରିଏଟିଭିଟି ତାଙ୍କର ବାହାର କରିବେ ତ ଆପଣମାନେ ଆସନ୍ତୁ ନିହାତି ଭିଜିଟ୍ କରନ୍ତୁ ବହୁତ ସାରା ଅପସନ୍ସ ଅଛି ମେନ୍ କରି ମୁଁ ଅନୁରୋଧ କରିବି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସ୍କୁଲ ଛୁଆ ଯେଉଁମାନେ ପଢ଼ୁଛନ୍ତି ପ୍ରୋଜେକ୍ଟ ରିଲେଟେଡ୍ ତ ସମସ୍ତେ ନିହାତି ହଇରାଣ ହିଁ ହେଉଥିବେ ବହୁତ ଜିନିଷ ଏଇଟା ମିଳିଲା ସେଇଟା ନ ମିଳିଲା କିନ୍ତୁ ଏଠୁ ୱାନ୍ ଷ୍ଟୋର ଯେଉଁଟାକି ସବୁ ଏଜ୍ ଗ୍ରୁପ୍ ଲୋକଙ୍କ ପାଇଁକା ମିଳୁଛି ଛୁଆଙ୍କ ପାଇଁକା ବି ଜିନିଷ ମିଳୁଛି ବଡ଼ ଯେଉଁମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ସେମାନଙ୍କ ପାଇଁ ବି ସବୁ ପ୍ରଡ଼କ୍ଟ ଅଛି ବାକି ରହିଲା ଯେଉଁମାନେ ମମ୍ ଘରେ ଅଛନ୍ତି କି ଯେଉଁମାନେ ତାଙ୍କ କ୍ରିଏଟିଭିଟିକୁ ଲୁକାୟିତ ଅବସ୍ଥାରେ ଅଛି ଏଇଟା ବାହାର କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବି ବହୁତ ସାରା କ୍ରାଫ୍ଟ ପ୍ରଡ଼କ୍ଟ ଏଇଠି ସବୁ ଆଭେଲେବଲ୍ ଅଛି ଯଦି ବି ଆପଣଙ୍କର କିଛି ଆଭେଲେବିଲିଟି ଉପରେ ଡାଉଟ୍ ଆସେ ଏ ଯେଉଁ ଓନର ଅଛନ୍ତି ହବି ଷ୍ଟୋର୍ ଓନର ଯିଏ ଅଛନ୍ତି ସେ ଚାହିଁଲେ ଆପଣଙ୍କର ସବୁ ସଲ୍ୟୁସନ୍ ବାହାର କରିଦେବେ ସୋ ଭୁବନେଶ୍ୱରରେ ତ ମୁଁ ଏମିତି ଷ୍ଟୋର୍ ଦେଖିନଥିଲି ଇଟ୍ ଇଜ୍ ୱାନ୍ ଅଫ୍ ଏ କାଇଣ୍ଡ ଷ୍ଟୋର୍ ସୋ ନିହାତି ଭିଜିଟ୍ କରନ୍ତୁ ସେ ରିଏଲି ଭେରି ମାନେ କ୍ରାଫ୍ଟକୁ ଏନହାନ୍ସ କରିବା ପାଇଁ ବହୁତ ହି ଭଲ ଷ୍ଟୋର୍ ଆଜି ଜାନୁଆରୀ 26ରେ ଏଠି ପଟିଆରେ ରଘୁନାଥପୁର ଏରିଆ ପଟିଆ ରଘୁନାଥପୁର ଏରିଆର ଯେଉଁ ଗ୍ୟାଲେକ୍ସି ମଲ୍ ଅଛି ସେଠି ଗୋଟେ ଫାର୍ଷ୍ଟ ଫ୍ଲୋର୍ରେ ମୋ ଷ୍ଟୋର୍ ଓପେନ୍ ହେଇଛି ତ ହବିଜ୍ଟା ହେଲା ଆମର ଆର୍ଟ ଆଣ୍ଡ କ୍ରାଫ୍ଟର ଫୁଲ୍ ସପ୍ଲାଇ ଷ୍ଟୋର୍ ଫୁଲ୍ ସଲ୍ୟୁସନ୍ ଫର୍ ଦ କ୍ରିଏଟିଭ୍ ପର୍ସନ୍ସ ସବୁ ଏନି ଟାଇପ୍ ଅଫ୍ କ୍ରାଫ୍ଟ ରିଲେଟେଡ୍ ଜିନିଷ ଯେମିତିକି ଆପଣଙ୍କର ଫାଇନ୍ ଆର୍ଟ୍ସ ହଉ କି DIY ହଉ ପ୍ରୋଜେକ୍ଟ ମେଟେରିଆଲ୍ସ ହଉ କି ସ୍କୁଲ୍ ମେଟେରିଆଲ୍ସ ହଉ ଆପଣଙ୍କର ଏଠି ସବୁ ଗୋଟିଏ ପ୍ଲାଟଫର୍ମରେ ଗୋଟିଏ ଜାଗାରେ ବହୁତ ଭଲ ପ୍ରାଇସ୍ରେ ମିଳିବ ଏଇଭଳିଆ କନସେପ୍ଟର ଷ୍ଟୋର୍ ଭୁବନେଶ୍ୱର ପାଇଁ ବହୁତ ହି ନୂଆ ଯେଉଁଠିକି ଡିସପ୍ଲେ ମୋଡ଼୍ରେ ଏତେ ଭେରାଇଟିର ପ୍ରଡ଼କ୍ଟ ଗୋଟେ ଜାଗାରେ ଆପଣଙ୍କୁ ସମସ୍ତଙ୍କୁ ମିଳିପାରିବ ଏବେ ଏବଂ ତା ସହିତ ଆମର ଷ୍ଟୋର୍ ସହିତ ବହୁତ କିଛି ଅଲଗା ମୋର ପ୍ଲାନ୍ ବି ଅଛି ଯେମିତିକି ଏଠି ୱାର୍କସପ୍ ସବୁ ହେବ ଏଭ୍ରି ସାଟର୍ଡ଼େ ସଣ୍ଡେ ହେଲା ୱାର୍କସପ୍ସ ରହିବ ତ ଏନିବଡ଼ି କ୍ୟାନ୍ କମ୍ ଆଣ୍ଡ ଜଏନ୍ ଦ ୱାର୍କସପ୍ ତା'ପରେ ଏଇଟା କିଛି ସେମିତି ଆର୍ଟ ମାନେ କିଛି ଏଜ୍ ଗ୍ରୁପ୍କୁ ବିଲଙ୍ଗସ୍ କରୁନି ଏନି ଏଜ୍ ଗ୍ରୁପ୍ର ପିପଲ୍ ଆସିପାରିବେ ସମସ୍ତଙ୍କ ପାଖରେ ମୋ ହିସାବରେ ଭଗବାନ ମଣିଷ ସବୁ ମଣିଷକୁ ଗୋଟେ କ୍ରିଏଟିଭ୍ ଗୋଟେ କିଛି ନା କିଛି କ୍ରିଏଟିଭ୍ ଜିନିଷ ଦେଇଛୁ ସମସ୍ତେ କିଛି ନା କିଛି କ୍ରିଏଟିଭିଟି ଥାଏ ତ ସମସ୍ତଙ୍କ ପାଖରେ ବହୁତ କିଛି ଅଛି କରିବା ପାଇଁ ତ ଯେଉଁଟାକି ନିଜର ଯେଉଁ ଆମେ ଏବେ ଯେଉଁ ଟ୍ରେଣ୍ଡରେ ଅଛି ମି ଟାଇମ୍ ତ ନିଜର ସୃଜନ ଶକ୍ତି ଯେଉଁଟାକୁ କୁହାଯାଉଛି ତାକୁ ବଢ଼େଇବା ପାଇଁ ଯେଉଁ ସବୁ ଜିନିଷ ହେଉଛି ବହୁତ ଜିନିଷ ବହୁତ କିଛି କ୍ରାଫ୍ଟରେ କରୁଛନ୍ତି ଇଭେନ୍ ତାକୁ ନିଜର ପ୍ରଫେସନ୍ ହିସାବରେ ବି ବନାଉଛନ୍ତି ହୋମ୍ରେ ବି କିଛି ବି ଆର୍ଟ ଫର୍ମ ଜୁଏଲେରୀ ମେକିଂ ହଉ କି ରେସିନ୍ ଆର୍ଟ ହଉ ଆସିକି ସମସ୍ତେ ଟ୍ରାଏ କରିପାରିବେ ସବୁ ଡିଫରେଣ୍ଟ ଡିଫରେଣ୍ଟ ନିଜର ହବିଜ୍ କ୍ରାଫ୍ଟ କରିପାରିବେ କଲର୍ସ କରିପାରିବେ ପେଣ୍ଟିଂ କରିପାରିବେ ଯାହା ତାଙ୍କର ଇଚ୍ଛା ତାହା କରିପାରିବେ ମାନେ ସବୁ ତାଙ୍କର ହବିଜ୍ ରିଲେଟେଡ୍ ସବୁ କରିପାରିବେ ଆଉ ସବୁ ଜିନିଷର ଆଭେଲେବିଲିଟି ବି ରହିବ ପେଣ୍ଟିଂ ପାଇଁ କ୍ୟାନଭାସ୍ ଯେତେ ବଡ଼ ବଡ଼ କ୍ୟାନଭାସ୍ ବି ହେଲେ କି ଯାହା ବି ଯେଉଁ ଯେତେ ମାନେ ଭଲ ବ୍ରାଣ୍ଡର କ୍ୟାନଭାସ୍ କି ଯେତେ ଭେରାଇଟିର କ୍ୟାନଭାସ୍ ସବୁ ରହୁଛି ଆଉ ସବୁ ଭଲ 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 ଆକ୍ରିଲିକ୍ ପେଣ୍ଟ ସବୁ ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟସ୍ ବି ରହୁଛି ଆପଣମାନେ ଆସନ୍ତୁ ଆଉ ଏଇଠି ଭିଜିଟ୍ କରନ୍ତୁ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ସବୁବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ ରିଲେଟେଡ୍ ସବୁ ଜିନିଷ କରିପାରିବେ ଥ୍ୟାଙ୍କ ୟୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ